नमस्कार दिन तमाम रो टेक्निक खबर सह राति नर खबर को स्वागत करछि मु बापी एबे देखिबा संपूर्ण खबर आर्थिक अनग्रसर लोक मानक पई सरकारकर लक्ष्य योजना हेले सेसबुर वास्तव रूपरेख किछि नै राज्यर गरीब आहुरी गरीब होय छथुआ बडे धनी आहुरी धनी होय जाउछि तबे गरीब मानक पई लक्ष्य योजना थाय कोन लाभ आज एमिति एक गरीब लोकर कहानी देखिबा जहाँ को देखी सारिबा परे आपण कहबे वास्तव रे आम सरकार आम मानक केते हितरे आम सरकार को योजना गरीब मानक केते स्वार्थरे देखिबा नवापडारु ए रिपोर्ट ଭୁବନେଶ୍ୱର ସତନାମୀ ବୟସ 65 ବର୍ଷ କଥାରେ ଅଛି ଗରିବ ହୋଇ ଜନ୍ମ ହେବାଠାରୁ ଗରିବ ହୋଇ ମରିବା ଅତ୍ୟନ୍ତ କଷ୍ଟ ଏହି କଥାର ବାସ୍ତବିକ ନମୁନା ହେଉଛନ୍ତି ସେ ଓ ତାଙ୍କ ପରିବାର ଆଉ ପରିବାର କହିଲେ ଦୁଇ ପୁଅ ଓ ସ୍ତ୍ରୀ ଭାରମତୀ ନୂଆପଡ଼ା ଜିଲ୍ଲା କମନା ବ୍ଲକ ଅନ୍ତର୍ଗତରେ ଥିବା କାଣ୍ଡିଥରା ଗ୍ରାମରେ ରୁହନ୍ତି ଭୁବନେଶ୍ୱର ସତନାମୀ ଓ ତାଙ୍କ ପରିବାର ତେବେ ଭୁବନେଶ୍ୱର ସତନାମୀ ଦିନ ମଜୁରିଆ ଭାବେ କାମ କରି ପରିବାର ଭରଣ ପୋଷଣ କରି ଦିନ କାଟୁଥିଲେ ଅର୍ଥ ଅଭାବରୁ ପିଲାମାନଙ୍କୁ ପାଠ ପଢ଼ାଇ ପାରିନଥିଲେ ଭୁବନେଶ୍ୱର ତେବେ ଦୁର୍ଭାଗ୍ୟବଶତଃ ବଡ଼ ପୁଅ ଭବାନୀ ସତନାମୀ ଜନ୍ମରୁ ଭିନ୍ନକ୍ଷମ ହୋଇଥିବା ବେଳେ ଆଖିକୁ ମଧ୍ୟ ଦେଖାଯାଉନାହିଁ ତା ସହ ମୁଣ୍ଡରେ ଏକ ମାଂସ ପିଣ୍ଡୁଳା ବଢ଼ୁଥିବା ବେଳେ ଅଣ୍ଡକୋଷ ମଧ୍ୟ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି ତେବେ ଭବାନୀକୁ ବୟସ ଆସି 35 ଛୁଇଁଲେଣି ହେଲେ ବି ମା ବାପାଙ୍କ ପାଇଁ ସେ ଛୋଟ ଛୁଆ ସମାନ ଏପଟେ ଭୁବନେଶ୍ୱରଙ୍କ ବୟସ 65 ହୋଇଥିବା ବେଳେ ଏବେ ରୋଜଗାର କରିବାରେ ସେ ଅସମର୍ଥ ତେବେ ବାପାଙ୍କ ବୁଢ଼ା ବୟସ ସହିତ ଭିନ୍ନକ୍ଷମ ହୋଇଥିବା ବଡ଼ ଭାଇର ଅସହାୟ ଅବସ୍ଥାକୁ ଦେଖି ଅଳ୍ପ ବୟସରୁ ସାନ ପୁଅ ଲାଲୁ ଦିନ ମଜୁରିଆ ଭାବେ କାମ କରି ଘରର ସମସ୍ତ ଦାୟିତ୍ୱ ନିଜ ମୁଣ୍ଡକୁ ନେଇଥିଲେ ହେଲେ ପରିସ୍ଥିତି ଟିକେ ସାମାନ୍ୟ ହୋଇ ଆସୁଥିବା ବେଳେ ଜାଣିବାକୁ ପାଇଥିଲେ ମାଆକୁ କର୍କଟ ରୋଗ ହୋଇଛି ତେବେ ପରିବାର ପ୍ରତିପୋଷଣ କରିବା ଓ ମାଆର ଚିକିତ୍ସା କରିବା ପାଇଁ ସେ ଏବେ ଘର ଛାଡ଼ି ଦାଦନ ଖଟିବାକୁ ବାହାରକୁ ଚାଲିଯାଇଛନ୍ତି ତେବେ ପରିବାରର ଦୁର୍ଦ୍ଦଶା ବିଷୟରେ ରାଜନେତାଠାରୁ ଆରମ୍ଭ କରି ସରକାରୀ ବାବୁଙ୍କୁ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ଭୁବନେଶ୍ୱର ମୋର ମାଇକିନା କି କ୍ୟାନ୍ସର ଅଛି ତାକେ ବୁର୍ଲାରୁ ଅଢ଼େଇ ମାସ ବାହାତର ଦିନ ଥିଲି ବୁର୍ଲାରେ ତାକେ ଯତ୍ନ କରି ମୋତେ 80-90 ହଜାର ଟଙ୍କା କର୍ଜା ହେଇଯାଇଛେ ଇ ବଡ଼ ପିଲା ଇନରେ ଇଏ ଅନ୍ଧ ହେ ନା କମେଇ ନି ପାରେ ନା କିଛି ନାଇଁ ନା ଦେଖିନି ପାରେ ଆଉ ତୁମର ସାନ ପିଲା ଗୋଟେ ଅଛେ ମାଆକେ ଅପରେସନ୍ କରାଇଦେଲା ଆଉ ତେ କର୍ଜା ଛୁଟି ନି ପାରିଲି ସେ ପଳେଇ ଗଲା ଅନ୍ଧ୍ରାକେ ମୁଇଁ ବୁଢ଼ା ବୁଢ଼ୀ ଅଛେ ତାକେ ହୋଲ୍ଡିଂ ହାର୍ଡ଼ ମେସିନ୍ ଅଛେ ସାର୍ ମୁଡ଼ ଗୋଟେ ତାର ଫଳାଟିଏ ଅଛେ କି ମୁଇଁ ସାହାଯ୍ୟ କରୁଛେ ଇଏ ମୁଇଁ ଅବତି କରୁଛେ ସାହାଯ୍ୟ ଇଏ ସରକାରକେ ମୁଇଁ ମୋର ପିଲା ଲାଗି ମୋର ଇଏ ଲାଗି ସାହାଯ୍ୟ ଟିକେ ଆପଣ କରବେ ଅପରେସନ୍ କଲେ କ୍ୟାନ୍ସଲ୍ ଥିଲେ ମୋର ଏକଟା ପରିସ୍ରା ନେଇ ହେଉଛେ 1-24 ଘଣ୍ଟା କାଲି ଯାଉଛେ ଏକରେ ମୁଇଁ ଫୁର୍ସତ ନେଇନ ମୋର ଏକ ଦ୍ୱାର ପୁରା ଖରାପ ହେଇଯାଇଛେ ତମର ଦ୍ୱାର କରୁଛେ ବାପା ହୁଅ ମୋର ଏକ ଦ୍ୱାର ଗୋଟେ ସମାନ କରିଦିଅ କାଲି 24 ଘଣ୍ଟା ରାତ ଆର ଦିନ ରାତ ଆର ଦିନ ପୁରା ଏକଟା ବାହାରି ଯାଉଛେ ନେଇ ଥବୁଛେ ବଡ଼ ଅପରେସନ୍ ହେଇଛେ କ୍ୟାନ୍ସଲ୍ ଥିଲା ଏଟା ତମର ନମସ୍କାର କରୁଛେ ମୁଇଁ ଏତ୍କି ତମର ଦ୍ୱାର କରୁଛେ ମୁଁ ଏତ୍କି ସାହାଯ୍ୟ କୁହ ଏପଟେ ସାନ ପୁଅ ଘରୁ ଗଲାଦିନଠାରୁ କୌଣସି ମାଧ୍ୟମରେ ଯୋଗାଯୋଗ ହେଉନଥିବାରୁ ବୃଦ୍ଧ ବାପା ଅସହାୟ ହୋଇ ଭିକ୍ଷାବୃତ୍ତି କରି ପଡ଼ି ରହିଛନ୍ତି ଏକ ଘରେ ଏଭଳି ଦୃଶ୍ୟଟିକୁ ଦେଖି ଗ୍ରାମବାସୀ ଭୁବନେଶ୍ୱରଙ୍କ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କଠାରେ ଦାବି କରିଛନ୍ତି ତାର ବହୁତ ଅସୁବିଧା ତା ସ୍ତ୍ରୀ ବି ଗୋଟେ ପେସେଣ୍ଟ ତା ବଡ଼ ପୁଅ ବି ଗୋଟେ ପେସେଣ୍ଟ ତା ବଡ଼ ପୁଅର ଗୋଟେ ମୁଣ୍ଡରେ କ'ଣ ବାହାରିଛି ତା ପୁଅର ହାଇଡ୍ରୋସିଲ୍ ଅଛି ସେ ଭଲରେ ଦେଖିପାରୁନି ଆଉ ତା ସ୍ତ୍ରୀର ଅପରେସନ୍ ହେଇଥିଲା ତା ୟୁନିଲାଲ୍ ବି ଠିକ୍ରେ ଯାଉନି ଏଣୁ ମୋର ଗୋଟେ ଅନୁରୋଧ ସରକାର ପ୍ରତି ଏମାନଙ୍କର ଉକ୍ତ ଚିକିତ୍ସା କରିଦେବାରୁ ମୁଁ ସରକାରକୁ ଅନୁରୋଧ କରୁଛି ଏମାନଙ୍କୁ ଟିକେ ଚିକିତ୍ସା କରିଦିଅନ୍ତୁ ଦାରିଦ୍ରତା ସାଙ୍ଗକୁ ରୋଗର ଶିକାର ହୋଇଥିବା ଏହି ଅସହାୟ ପରିବାର ପାଇଁ ସରକାରୀ ଯୋଜନା ଗୁଡ଼ିକ ହୋଇଛି ସାତ ସପନ
ଏଭଳି ପରିସ୍ଥିତିରେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ସୁଦ୍ଧା ମିଳିପାରୁନାହିଁ କୌଣସି ସହାୟତା। ସରକାରଙ୍କ ଦୃଷ୍ଟି କେବେ ପଡ଼ିବ ଏହି ପରିବାର ଉପରେ ଓ କେବେ ବଦଳିବ ଭାଗ୍ୟ ଏହି ପରିବାରର ଦେଖିବାକୁ ରହିଲା। ନୂଆପଡ଼ାରୁ ପ୍ରଶାନ୍ତ କୁମାର କାଣ୍ଡ, ହେଡ଼ଲାଇନ୍ ଓଡ଼ିଶା। ଢେଙ୍କାନାଳ ଜିଲ୍ଲାରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ପରିଚାଳିତ ଡ୍ରିମ୍ ହୋମ୍ ସେଲ୍ଟର ହାଉସ୍ ଉପରେ ଚଢ଼ାଉ ପରେ ବିଭିନ୍ନ ସ୍ଥାନରେ ଥିବା ଗୁଡ୍ ନ୍ୟୁଜ୍ ଶାଖାଗୁଡ଼ିକରେ ତଦନ୍ତ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଯାଞ୍ଚ କରିବା ସହ ଉପଯୁକ୍ତ ନଥିପତ୍ର ନଥିବା ଚାଇଲ୍ଡ ହୋମ୍ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ସରକାର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିସ୍ଥଳେ ଆଦିବାସୀ ଅଧିଷ୍ଠିତ ଗଜପତି ଜିଲ୍ଲାରେ ବେଆଇନ ଭାବେ ଗଢ଼ି ଉଠିଛି ଏକାଧିକ ଅଣସ୍ୱୀକୃତିପ୍ରାପ୍ତ ଚିଲ୍ଡ୍ରେନ୍ ହୋମ୍। ଦେଖିବା ରିପୋର୍ଟରୁ ବଢ଼ୁଛି ବେଆଇନ ଚିଲ୍ଡ୍ରେନ୍ ହୋମ୍, ନିରବ ଦ୍ରଷ୍ଟା ସାଜିଛି ପ୍ରଶାସନ ଆଉ ନିଷ୍କ୍ରିୟ ପାଲଟିଛି ଚାଇଲ୍ଡ ଲାଇନ୍। ଢେଙ୍କାନାଳ ଜିଲ୍ଲାରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ପରିଚାଳିତ ଡ୍ରିମ୍ ହୋମ୍ ସେଲ୍ଟର ହାଉସ୍ ଉପରେ ଚଢ଼ାଉ ପରେ ଏବେ ବିଭିନ୍ନ ସ୍ଥାନରେ ଥିବା ଗୁଡ୍ ନ୍ୟୁଜ୍ ଶାଖାଗୁଡ଼ିକରେ ତଦନ୍ତ ଏବଂ ଆନୁଷ୍ଠାନିକ ବ୍ୟବସ୍ଥା ଯାଞ୍ଚ କରିବା ସହ ଉପଯୁକ୍ତ ନଥିପତ୍ର ନଥିବା ଚାଇଲ୍ଡ ହୋମ୍ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ସରକାର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିସ୍ଥଳେ ଆଦିବାସୀ ଅଧିଷ୍ଠିତ ଗଜପତି ଜିଲ୍ଲାରେ ବେଆଇନ ଭାବେ ଗଢ଼ି ଉଠିଛି ଏକାଧିକ ଅଣସ୍ୱୀକୃତିପ୍ରାପ୍ତ ଚିଲ୍ଡ୍ରେନ୍ ହୋମ୍। ଜିଲ୍ଲାର ମୋହନା ସମେତ ଅଡ଼ବା, ଲୁହାଗୁଡ଼ି, ପାଣିଗଣ୍ଡା, ଛିଡ଼ିଗଡ଼, ମହେନ୍ଦ୍ରଗଡ଼ ଭଳି ଅଞ୍ଚଳରେ 50ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଚିଲ୍ଡ୍ରେନ୍ ହୋମ୍ ବେଆଇନ ଭାବେ ଗଢ଼ି ଉଠିଛି। ତେବେ ଏହି ହୋମ୍ଗୁଡ଼ିକରେ ଶିଶୁମାନଙ୍କ ଦୈନନ୍ଦିନ ଜୀବନଯାପନ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ତଥା ଆବଶ୍ୟକୀୟ ଶୌଚାଳୟ ପାଚେରୀ ନଥିବା ସ୍ଥଳେ ଶିଶୁମାନେ ଜଙ୍ଗଲକୁ ଶୌଚ ହେବା ପାଇଁ ଯାଉଥିବା କିଛି ଚିଲ୍ଡ୍ରେନ୍ ହୋମ୍ର ଅନ୍ତେବାସୀମାନେ କହିଛନ୍ତି। ତେବେ କୌଣସି ଚିଲ୍ଡ୍ରେନ୍ ହୋମ୍ ଜିଲ୍ଲାପାଳ କିମ୍ବା ଜିଲ୍ଲା ଶିଶୁ ସୁରକ୍ଷା ସମିତିର ସ୍ୱୀକୃତି ମଧ୍ୟ ପାଇନାହାନ୍ତି। ତେବେ ପ୍ରଶାସନକୁ ଫାଙ୍କି କେବଳ ଟ୍ରଷ୍ଟ ଆକ୍ଟ ଅନୁଯାୟୀ ସବ୍ ରେଜିଷ୍ଟ୍ରର କାର୍ଯ୍ୟାଳୟରେ ରେଜିଷ୍ଟ୍ରେସନ କରି ଚିଲ୍ଡ୍ରେନ୍ ହୋମ୍ ଚଳାଉଛନ୍ତି ମାଲିକମାନେ। ଏନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମଧ୍ୟ କୌଣସି ତଦନ୍ତ ନ କରିବା ଶିଶୁ ସୁରକ୍ଷା ବିଭାଗର କାର୍ଯ୍ୟପନ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। କ'ଣ ଏଠି ତମେ କେମିତି ରହୁଛ, କେଉଁଠିକି ଗାଧେଇବା ପାଇଁ ଯାଉଛ, ଲାଟ୍ରିନ୍ କେଉଁଠିକି ଯାଉଛ? ଗାଧେଇବା ପାଇଁ ନଳକୂପରେ ଯାଉଛ ଆଉ ଝାଡ଼ା ପାଣି ବାହାରେ ଯାଉଛ? ଏଠି ଲାଟ୍ରିନ୍ର ବ୍ୟବସ୍ଥା ନାହିଁ ତମର? ନାହିଁ। ଆମର ଲାଟ୍ରିନ୍ ନାହିଁ, ଆମର ଗୋଟାକ ନଳକ ଅଛି, ନଳକ ଗୋଟାକ ଆମେ ଗାଧୋଉଛୁ, ସେଠି ଜଣେ ପରେ ଜଣେ ଏମିତି ଗାଧୋଉଛୁ, ଲାଟ୍ରିନ୍ ତ ନାହିଁ। ବାଉଣ୍ଡ୍ରି ଯଦି ଆମକୁ କରିଦେବ ବୋଇଲେ ଆମେ ଟିକେ କୁଆଡ଼େ ଯିବୁନି, ଅସୁବିଧା କିଛି ହେବନି। ଚୋର ପୁର ଯଦି ଆଇବ ବୋଇଲେ ଆମକୁ ଟିକେ ସାହାଯ୍ୟ ମିଳିବ। ହାପି ଚିଲ୍ଡ୍ରେନ୍ ହୋମ୍ ବ୍ଲେସ୍ ଇଣ୍ଡିଆ ଚିଲ୍ଡ୍ରେନ୍ ହୋମ୍ରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଶିଶୁ ରହୁଛନ୍ତି। ସିଏମ୍ଆଇ ଚିଲ୍ଡ୍ରେନ୍ ହୋମ୍ଟି ପଞ୍ଜୀକୃତ ନ ହୋଇ ବେତରସିଂ ଅଞ୍ଚଳରେ ଚାଲୁ ରହିଛି। ତେବେ ଯେଉଁଠାରେ 50 ଜଣ ଅନ୍ତେବାସୀ ରହୁଥିବା ବେଳେ ଏଠାରେ ଶୌଚାଳୟ ଏବଂ ପାଚେରୀର ମଧ୍ୟ ବ୍ୟବସ୍ଥା ନାହିଁ। ଲୁହାଗୁଡ଼ି ସ୍ଥିତ ଇତିଆରା ଚିଲ୍ଡ୍ରେନ୍ ହୋମ୍ର ସ୍ୱୀକୃତି 2016 ରଦ୍ଦ କରାଯାଇଥିଲେ ମଧ୍ୟ ବେଆଇନ ଭାବେ ବ୍ୟବସାୟିକ ଉଦ୍ଦେଶ୍ୟରେ ହୋମ୍ର ମାଲିକ ମିହିର ଝାଟି ଏକ ପ୍ରତିଷ୍ଠିତ ଗଣମାଧ୍ୟମ ପ୍ରତିନିଧିର ପରିଚୟ ଦେଇ ଉକ୍ତ ହୋମ୍ଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରଖିଛନ୍ତି। ତେବେ ଅତିଶୀଘ୍ର ଯଦି ପ୍ରଶାସନ ଏହି ଚିଲ୍ଡ୍ରେନ୍ ହୋମ୍ଗୁଡ଼ିକର ସଠିକ୍ ତଥ୍ୟ ଯାଞ୍ଚ ନ କରେ ତେବେ ଆଗାମୀ ଦିନରେ ଏକ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ତେବେ ସମସ୍ୟା ନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀଙ୍କ ସହ ଯୋଗାଯୋଗ କରିବାରୁ ଅଭିଯୋଗ ଆସିଲେ ତଦନ୍ତ କରାଯିବ ବୋଲି କହିଛନ୍ତି। ମୋ ପାଖରେ ରେଜିଷ୍ଟର ନମ୍ବର ଅଛି ଆମର ହାପି ଚିଲ୍ଡ୍ରେନ୍ ହୋମ୍ ବୋଲି, କିଛି ପିଲାମାନଙ୍କୁ ନେଇକି ସେବା କରିବି, କିଛି ସେବା ପାଇବି ବୋଲି। ଆଉ ପିଲାମାନଙ୍କର ମନ୍ଥଲି ଫିଜ୍ ହେଉଛି 600 ଲେଖି ପ୍ରତ୍ୟେକ ମାସରେ ସେମାନେ ଦିଅନ୍ତି। ଆଉ ପିଲାମାନଙ୍କର ସବୁ ଗ୍ରୁପ୍ ନେଇକି ଆମେ ପିଲାମାନଙ୍କୁ କିଛି ସେବା କରୁଛୁ। ଏଇଟା ଆପଣଙ୍କର ଜେଜେ ଆକ୍ଟର ଅନୁବନ୍ଧିତ ହେଇଛି? ନାଇଁ, ଜେଜେ ଆକ୍ଟ ହେଇନି, ଖାଲି ଅର୍ଫନ୍ ପିଲା ହେଲେ ଜେଜେ ଆକ୍ଟ ହେବ ବୋଲି କହିଲେ, କାରଣ ଆମେ ଖାଲି ରେଜିଷ୍ଟର କରିଛୁ। ବର୍ତ୍ତମାନ ଏବେ 1860 ଆପ୍ଲାଏ କରିଛୁ। ମୋହନା ଅଞ୍ଚଳରେ ଛତୁ ଫୁଟିଲା ଭଳି ଚାଇଲ୍ଡ ହୋମ୍ ଗୁଡ଼ିକ ଖୋଲିଛି। ଏଠାରେ ବହୁତ ଆଦିବାସୀ ଓ ଗରିବ ଶ୍ରେଣୀର ପିଲାମାନେ ରହୁଥିବା ବେଳେ ଚାଇଲ୍ଡ ହୋମ୍ ମାଲିକମାନେ ଏମାନଙ୍କର ପଇସା ନେଇ ଅନେକ ଲାଭବାନ ହେଉଛନ୍ତି। 2016 ଏହି ଚାଇଲ୍ଡ ହୋମ୍ ଗୁଡ଼ିକରେ କାଗଜପତ୍ର ଠିକ୍ ନଥିବା ବେଳେ ପ୍ରଶାସନ ଏମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ର, ହେଡ଼ଲାଇନ୍ ଓଡ଼ିଶା। ଟିଟିଲାଗଡ଼କୁ ଜିଲ୍ଲା ଦାବି ନେଇ ଚାଲିଥିବା ଆନ୍ଦୋଳନ ଏବେ ତୀବ୍ର ହେବାକୁ ଲାଗିଛି। ସେ କ୍ରମରେ ଆଜି ଜାଗୃତି ଯୁବକ ସଂଘ ଓ ସାହୁ ସମାଜ ପକ୍ଷରୁ ଗଣଧାରଣା ଦିଆଯାଇଛି। ସଂଘର ସମସ୍ତ କର୍ମକର୍ତ୍ତା ଜିଲ୍ଲା ଦାବିର ନାରା ଦେଇ ସହର ପରିକ୍ରମା କରିଥିଲେ। ଧାରଣାରେ ଶହଶହ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ବହୁଦିନ ଧରି ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଆନ୍ଦୋଳନ ହେଉଛି, କିନ୍ତୁ ଏଯାଏଁ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ଏଥର ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଖପ୍ରାଖୋଲ ବ୍ଲକ ରେଙ୍ଗାଲି ପଞ୍ଚାୟତ ଭରୁଆମୁଣ୍ଡା ଗାଁ ମୁଣ୍ଡା ପୋଲ ତଳୁ ଜଣେ ଯୁବକର ରକ୍ତାକ୍ତ ମୃତଦେହ ଠାବ ହୋଇଛି। ମୃତ ଯୁବକ ଜଣକ ହେଲେ ଭରୁଆମୁଣ୍ଡା ଗାଁର ଶୁକ୍ର ବିଶୀଙ୍କ ଅବିବାହିତ ପୁଅ ରେଧର ବିଶୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗାଁ ମୁଣ୍ଡା ପୋଲ ତଳେ ଏକ ମୃତଦେହ ପଡ଼ିଥିବା ଏବଂ ପୋଲ ଉପରେ ଏକ ସାଇକେଲ ଉଜା ହୋଇ ରଖା ହୋଇଥିବା ଦେଖି ସ୍ଥାନୀୟ ଲୋକମାନେ ଲାଠୋର ଥାନାକୁ ଖବର ଦେଇଥିଲେ। ଏନେଇ ଖବର ପାଇ ଲାଠୋର ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ଓଟିଇଟି ଓ ଏନ୍ଆଇଏସ୍କୁ ବିରୋଧ କରି ଗତ 4 ଦିନ ହେଲା ବଲାଙ୍ଗୀର ପ୍ରାଥମିକ ଶିକ୍ଷା ପ୍ରତିଷ୍ଠାନର ଛାତ୍ରଛାତ୍ରୀ ଓ ଜିଲ୍ଲା ପ୍ରଶିକ୍ଷଣ ପ୍ରତିଷ୍ଠାନର ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ପ୍ରାଥମିକ ଶିକ୍ଷକ ପ୍ରତିଷ୍ଠାନର ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟାରେ କହିଛନ୍ତି ଯେ ଏଣ୍ଟ୍ରାନ୍ସ ଦେଇ ଆମେ କୋର୍ସ କଲୁ, ତଥାପି ସେମାନେ କୌଣସି ଫଳ ମିଳୁନାହିଁ ଓ ବିନା ଏଣ୍ଟ୍ରାନ୍ସରେ ବିନା ପାଠପଢ଼ାରେ ଏନ୍ଆଇଏସ୍ର ଛାତ୍ରଛାତ୍ରୀଙ୍କୁ ହିରୋ କରାଯାଇଛି। ସେପରି ଏନ୍ଆଇଏସ୍ ଦେବେ ଓଟିଇଟି ଦେଇ ଆମେ କ'ଣ ଦାଦନ ଖଟିଯିବୁ ବୋଲି କହିଛନ୍ତି। ଅନ୍ୟପଟେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଛାତ୍ରଛାତ୍ରୀମାନେ ଏନ୍ଆଇଏସ୍ ଓଟିଇଟିକୁ ବିରୋଧ କରି କଲେଜରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଢେଙ୍କାନାଳ ପୌରାଞ୍ଚଳ 21 ନମ୍ବରର ୱାର୍ଡର କାଲିଟାକ୍ସ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ନିକଟରେ ଥିବା ଏକ ବସ୍ ଗ୍ୟାରେଜ୍ରେ ରିପ୍ୟାରିଂ ହେବାକୁ ଆସିଥିବା ବହୁ ଟ୍ରକ୍ ଓ ବସ୍ ଥିବାବେଳେ ହଠାତ୍ ଅଚାନକ ବସ୍ରେ ନିଆଁ ଲାଗିଯାଇଥିଲା। ନିଆଁରେ 2ଟି ବସ୍ ସମ୍ପୂର୍ଣ୍ଣ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ କରିଥିଲା। ଏହାଦ୍ୱାରା ଗ୍ୟାରେଜ୍ରେ ଥିବା ଅନ୍ୟ ଗାଡ଼ି ସବୁ ସୁରକ୍ଷିତ ରହିଥିଲା। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ବହୁ ଲୋକ ରୁଣ୍ଡ ହୋଇଥିଲେ। କୋରାପୁଟରେ ଆଜି ଅପରାଧୀ ଆଉ ପୋଲିସ ମଧ୍ୟରେ ଗୁଳି ବିନିମୟ ଘଟିଛି। ଜୟପୁରରୁ ଗ୍ଲୋବାଲ ମେଡିକାଲ ପାଖରେ ଘଟିଛି ଏହି ଘଟଣା। ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଅପରାଧୀ ପୋଲିସ ଟିମ୍କୁ ଦେଖି 2 ରାଉଣ୍ଡ ଗୁଳି ଚଳାଇଥିବା ବେଳେ ପୋଲିସ ବି ପାଲଟା 3 ରାଉଣ୍ଡ ଗୁଳି ଚଳାଇଥିଲା। ସୂଚନା ମୁତାବକ ଏଥିରେ 2 ଜଣ ଦୁର୍ବୃତ୍ତ ଗଞ୍ଜେଇ ଚାଳନ ଗାଡ଼ିରେ ଏକ୍ସପୋର୍ଟ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲା। ତେବେ ଗୁଳିଚାଳନାରେ କୌଣସି ମୃତ ଆହତ ହୋଇନଥିବା ସୂଚନା ମିଳିଛି। ଏନେଇ ଏକ ମାମଲା ରୁଜୁ କରିଥିବା ବେଳେ ଘଟଣାସ୍ଥଳରୁ 1 ଖୋକା ଜବତ କରିବା ସହ ଅପରାଧୀକୁ ଗିରଫ କରିବା ପାଇଁ ପୋଲିସ ତରଫରୁ ଚଢ଼ାଉ ଜାରି ରହିଛି। ଦେଖନ୍ତୁ, ଆମେ ଗତ ରାତିରେ ଆମର ପୋଲିସ ପେଟ୍ରୋଲିଂ କରୁଥିଲୁ। କଲା ସମୟରେ ଆମେ ଯେତେବେଳେ ପାୱାର ହାଉସ୍ ଛକ ପାଖକୁ ଯାଇଥିଲୁ ପେଟ୍ରୋଲିଂ ପାଇଁ, ସେଠୁ ସେମାନେ ବାଇପାସ୍ ରୋଡ଼୍ରେ ଆମେ ଯେତେବେଳେ ଯିବା ପାଇଁ ବାହାରିଲୁ ସେପଟେ ଗୁଲକଲା ହସ୍ପିଟାଲ ଦେଇକି, ତ ସେହି ସମୟରେ ଗୁଲକଲା ହସ୍ପିଟାଲ ଛକରେ 2 ଜଣ ତାମାନେ ପିଲା କି କ୍ରିମିନାଲ ସେମାନେ କ'ଣ କରିଛନ୍ତି ନା, 2 ଜଣଙ୍କ ମୁହଁରେ ମୁଖା ଥିଲା ମୁଖା ସେମାନେ, ତାପରେ ପୋଲିସ ଗାଡ଼ିକୁ ଦେଖିକି ସେମାନେ ଟୁୱାର୍ଡସ୍ ଆମର ବାଇପାସ୍ ଜୟନଗର ଯାଉଛି ସେପଟେ ଗଲେ। ତ ଯେତେବେଳେ ଆମେ ତାଙ୍କୁ ଡାଉଟ୍ରେ ତାଙ୍କୁ ଚେଞ୍ଜ କଲୁ, ଚେଞ୍ଜ କଲା ପରେ ସେମାନେ ସ୍ପିଡ଼୍ରେ ଟିକେ ତାଙ୍କର ଗାଡ଼ି ସ୍ପିଡ଼୍ ହେଲା ପରେ ଆମକୁ ଟିକେ ସସ୍ପେକ୍ଟ ହେଲା ଆହୁରି। ତାପରେ ଆମେ ବି ଚେଞ୍ଜ କରିଥିଲୁ, ସେମାନେ ହଠାତ୍ କରି ସେ ଯେତେବେଳେ ବାଇପାସ୍ ରୋଡ଼୍ ମଝିରେ ସେମାନେ ଆମର ଉପରକୁ ଫାୟାର କଲେ। ଫାୟାର କଲା ସମୟରେ ପୁଣି ଟିକେ ଆମେ ଚେଞ୍ଜ କଲୁ, ଚେଞ୍ଜ କଲା ପରେ ସେମାନେ ସେମିତି ଚେଞ୍ଜ କରାଗଲୁ, ସେମାନେ ଆଉ ଗୋଟେ ରାଉଣ୍ଡ ଫାଇଲ୍ କରେ। ତାକୁ ଇଏ କରିବା ପାଇଁ ଆମର ପ୍ରାଇଭେଟ୍ ଡିଫେନ୍ସରେ ଆମେ 3 ରାଉଣ୍ଡ ଫାଇଲ୍ କରିଥିଲୁ। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରେ ଥିବା ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମରେ ଆଜି ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ମହୋତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଡିଏସ୍ଏସ୍ଓ ଗୋପଲକ୍ଷ୍ମୀ ହୋତାଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଡକ୍ଟର ପୋମାଟୋଡ଼ୁ ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଭାବରେ ସିଡିଏମ୍ଓ ଡକ୍ଟର ପ୍ରଭାସୀନ ବ୍ରହ୍ମା, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଆଇନସେବା ପ୍ରାଧିକରଣ ସଚିବ ଅଜିତ ଓଝା, ଜିଲ୍ଲା ନିର୍ବାଚନ ଅଧିକାରୀ ଜୟଲାଲ ବେଶ୍ରା ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଇଣ୍ଟରନ୍ୟାସନାଲ ଡିସେବିଲିଟି ଡେ ଆମେ ପାଳନ କରିଲୁ, ବହୁତ ଭଲ ଭାବରେ ପାଳନ ହେଲା। ଆମର ବହୁତ ଯେତେ ବି ଆମର PWD ପର୍ସନ୍ସ ଆସିଥିଲେ ସମସ୍ତଙ୍କୁ ନେଇକି ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ହେଲା, ଆୱେରନେସ୍ ପ୍ରୋଗ୍ରାମ ହେଲା। ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଆମର ଡିସେବିଲ PWDଙ୍କ ପାଇଁ ଯେଉଁ ଆମର ସୁବିଧା ଅଛି, ହେଲ୍ଥ ତରଫରୁ, DSSଙ୍କ ତରଫରୁ, ଟ୍ରାନ୍ସପୋର୍ଟ ତରଫରୁ, ଆଉ ଯେତେ ବି ଅଛି ସବୁ ବିଷୟରେ ଆମେ ଆଲୋଚନା ହେଲା, ସମସ୍ତଙ୍କୁ ଆୱେର କରାଇଲୁ ଆମେ। ସମସ୍ତଙ୍କୁ ୱାର୍ଲଡ ଡିସେବିଲ ଡେର ପହଲା ସ୍ୱାଗତ ଜଣାମି, ସମସ୍ତଙ୍କୁ ଶୁଭେଚ୍ଛା ଜଣାମି। ଆଉ ଏଇଟା କହିବାରକେ ଚାହିଁମି କି ଚ୍ୟାଲେଞ୍ଜ କେ ଆକ୍ସେପ୍ଟ କରବାରଟା ବହୁତ ଇମ୍ପୋର୍ଟାଣ୍ଟ ହେ, କାହିଁକି କି ଚ୍ୟାଲେଞ୍ଜ କେ ଆକ୍ସେପ୍ଟ କଲେ ସବୁ ସକ୍ସେସ୍ ମିଳିପାରବା। ଫର ଏକ୍ଜାମ୍ପଲ ଇହାଦେ ଏତକି ବେଲ ତକ ଏଇ ସବୁ ସଫଳତା ପରେ ବି ମୋର କିଛି ସ୍ପନ୍ସରସିପ୍ ନେନ, ଆଉ ମୁଇଁ ଏକଲା ନେ, ସେ ମୋର ସାନ ଭାଇ ବି ଚେସ୍ ଖେଲ୍ସି, ଆମ ସେ ତ 8ଟା କଣ୍ଟ୍ରି ଖେଳିକିନା ଆସିଲାନ, ଇଣ୍ଡୋନେସିଆ, ପୋଲାଣ୍ଡ, ଗ୍ରୀସ, ସ୍ପେନ, ସର୍ବିଆ, ମାଉଣ୍ଟେନେଗ୍ରୋ, ଗ୍ରୀସ, ସ୍ପେନ ବଗେରା ବଗେରା, ଫେର୍ ବି ଏତକି ବେଲେ ତ ଆମର ନ ସ୍ପନ୍ସରସିପ୍ ନେଇନ, ଆମର କିଛି ପ୍ରାୟୋଜକ ନେଇନ, ଫେର୍ ବି ଆମେ ହାର ନି ମାନି, ଚେସ୍ ଆମର ଖେଳିବାଟା ଆମର ଧର୍ମ ହେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବିଜେପି ପକ୍ଷରୁ ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ଶତାଧିକ ବିଜେପି କର୍ମୀ ଏକତ୍ରିତ ହୋଇ ନଗରର 13ଟି ୱାର୍ଡରେ ବୁଲି ଲୋକଙ୍କଠାରୁ ରାସ୍ତା, ପିଇବା ପାଣି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମିତିର ବିଭିନ୍ନ ଭତ୍ତା ପାଇବାରୁ ବଞ୍ଚିତ ଲୋକଙ୍କ ଫର୍ମ ପୂରଣ କରି ଅଭିଯୋଗ ବକ୍ସରେ ଦେଇଥିଲେ। ଦଳ ପକ୍ଷରୁ ଏକ ପ୍ରତିବାଦ ସଭା ବିଫଳତା
ଅଦରଖା ତାସଙ୍ଗକୁ ଭ୍ରଷ୍ଟାଚାରକୁ ନେଇ ଦଳ ଜିଲ୍ଲା ସଭାପତି ଶିବପ୍ରସାଦ ମୁଣ୍ଡ, ସଞ୍ଜୟ ତିୱାରୀ, ନିମାଇ ଦାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବିଜେଡି ସରକାର ଉପରେ ବର୍ଷିଥିଲେ। ଏଥିସହ କେନ୍ଦ୍ର ସରକାରଙ୍କ ସଫଳତା ଓ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିବା ସହ 2019 ନିର୍ବାଚନରେ ଦଳକୁ ବିଜୟ କରିବା ପାଇଁ ଆହ୍ୱାନ କରିଥିଲେ। ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକରେ ଆର୍ଯ୍ୟଭଟ୍ଟ ଦ୍ୱାରା ଆୟୋଜିତ ହୋଇଥିବା ପିଏଜି ଗ୍ରୁପ୍ର ସହଯୋଗ ସହ ଜିଲ୍ଲା ପ୍ରଶାସନ ଏବଂ ପଞ୍ଚାୟତ ସମିତି ବନ୍ତ ମିଳିତ ଆନୁକୂଲ୍ୟରେ ବନ୍ତ ବ୍ଲକ ରାଜୀବ ଭବନଠାରେ ଭିନ୍ନକ୍ଷମ ଦିବସ ସମାରୋହ 2018 ପାଳନ ହୋଇଛି। ଏଥିରେ ବିଏସ୍ଏସ୍ଓ ନିଖାକର ଖୁଣ୍ଟିଆ, ବିଡିଓ ରେବିକା ବିଲୁଙ୍ଗ, ଜିପିଓ ନିଶିକାନ୍ତ ଖୁଣ୍ଟିଆ ଓ ପିଏଜି ଗ୍ରୁପ୍ର ସଭାପତି ସମୀର ନାଜର ଉପସ୍ଥିତ ରହି ସେମାନଙ୍କୁ ବୁଝାଇବା ସହ ସରକାରୀ ଅନୁକମ୍ପା ରାଶି ପାଇବା ଓ କିପରି ଇଲେକ୍ଟ୍ରୋନିକ୍ସ ଇଭିଏମ୍ ଦ୍ୱାରା ଭୋଟ୍ ଦେଇପାରିବେ ସେ ବିଷୟରେ ଶିଖାଇଥିଲେ। କଟକ ଜିଲ୍ଲା ନିଶ୍ଚିନ୍ଦ କୋଇଲ କ୍ଲବ ବରକୋଳିଆ ରାସ୍ତାର ଚାରିର କବାଠରେ ଥିବା ଚିତ୍ରକଳା ନଦୀ ଉପରେ 18 କୋଟିରୁ ଅଧିକ ବ୍ୟୟରେ ବିଜୁ ସେତୁର ଶୁଭଶିଳାନ୍ୟାସ ମାନବର ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ମନ୍ତ୍ରୀ ଶ୍ରୀ ଜେନା ତାଙ୍କ ସମର୍ଥକଙ୍କ ସହିତ ବିରାଟ ଶୋଭାଯାତ୍ରାରେ ଆସି ଶୁଭଶିଳାନ୍ୟାସ କରିଥିଲେ। ଏହି ଅବସରରେ ନଗସପୁର ଚାରିର କବାଠାରେ ଏକ ସଭାକାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀ ଜେନା ଯୋଗ ଦେଇଥିବା ବେଳେ ତାଙ୍କ ସହ ବ୍ଲକ ଅଧ୍ୟକ୍ଷ ମଧ୍ୟ ଯୋଗ ଦେଇଥିଲେ। ଢେଙ୍କାନାଳ ବେଲିଟକିରି ସେଲ୍ଟର ହୋମ୍ର ଯୌନ କଳେଙ୍କାରୀ ଘଟଣାର ସମ୍ପୃକ୍ତ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ପ୍ରତିଷ୍ଠାତା ଅଭିଯୁକ୍ତ ଫାଇଜ୍ ରେହମାନଙ୍କୁ ଆଜି ଢେଙ୍କାନାଳ ପୋଲିସ 2 ଦିନ ପାଇଁ ରିମାଣ୍ଡରରେ ନେଇଛି। ଆସନ୍ତାକାଲି ସନ୍ଧ୍ୟା 5 ଘଣ୍ଟିକା ସମୟ ପର୍ଯ୍ୟନ୍ତ ଏ ସମୟ ନେଇଛି ପୋଲିସ। ରିମାଣ୍ଡର 3 ଦିନ ନେବା ପାଇଁ ଆବେଦନ କରିଥିବା ବେଳେ 2 ଦିନ ପାଇଁ ଅନୁମତି ଦିଆଯାଇଛି। ତେବେ 3ଟି ମାମଲାକୁ ନେଇ ପୋଲିସ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ପ୍ରତିଷ୍ଠାତା ଫାଇଜ୍ ରେହମାନ, ବେଲିଟଗିରି ସେଲ୍ଟରର ମୁଖ୍ୟ ପରିଚାଳକ ସୀମାଞ୍ଚଳ ନାୟକ ଏବଂ ଅତିରିକ୍ତ ପରିଚାଳକ ଉଦିତ କୁମାର ଲିମାଙ୍କୁ ଭିନ୍ନ ଭିନ୍ନ ସ୍ଥାନରୁ ଗିରଫ କରିଛି ପୋଲିସ। ଏହି ଯୌନ କଳେଙ୍କାରୀ ଘଟଣା ବିଷୟରେ ଅଧିକ ଖୋଳତାଡ କରିବ ଏବଂ ଏଥିରେ ଯଦି ଆଉ କେହି ସମ୍ପୃକ୍ତ ଅଛନ୍ତି ତାହେଲେ ସେମାନଙ୍କୁ ତୁରନ୍ତ ଗିରଫ କରାଯିବ। ତାଙ୍କ ଉପରେ ଯେଉଁ ଆଜ୍ଞା ଅଭିଯୋଗ ହେଇଛି ଏଇଟା ପୁରା କମ୍ପ୍ଲିଟଲି ବେସ୍ଲେସ୍ ଆଉ ପୁରା ମିଛ। ଏଥିରେ ମେନ୍ କଲ୍ପିଟ୍ ହେଉଛି ଆମର ସୀମାଞ୍ଚଳ ନାୟକ। ସିଏ ସେ ଝିଅମାନଙ୍କୁ ଶୋଷଣ କରୁଥିଲା। ଯେତେବେଳେ ଇଏ ଜାଣିଲେ ତାଙ୍କୁ ସେ ଲିଭ୍ରେ ଯିବା ପାଇଁ କହିଲେ, ଇଏ ତ ଲିଭ୍ରେ ଯେହେତୁ ନଗଲା ତା ନାଁରେ ଜାଗା ଫାଗା ହୋଇଯାଇଥିଲା, ରେଜିଷ୍ଟ୍ରେସନ୍ ହୋଇଯାଇଥିଲା, ଯେଉଁ ଜାଗାରେ ସେଣ୍ଟ୍ରଲଟ ହୋମ୍ଟା ଅଛି ସୀମାଞ୍ଚଳ ନାଁରେ ହୋଇଥିଲା, ଆଉ ସିଏ ତାକୁ କବ୍ଜା କରିବା ପାଇଁ ଚକ୍ରାନ୍ତ କରିଥିଲା। ହେଲେ ଏସବୁ ଜାଣିଲେ ନଲେଜକୁ ଆସିଲା ଯେ ଝିଅମାନେ ଏଙ୍କୁ ତାଙ୍କୁ କହିଲେ ଯେ ଫୈଜରମାନଙ୍କୁ ଯେ ଏମିତି ଆମକୁ ସେ ଯୌନ ଶୋଷଣ କରୁଛି, ସେ ତାଙ୍କୁ ଷ୍ଟ୍ରିକ୍ଟଲି ବାହାର ମାନେ ସେ ସେଲ୍ଟର ହୋମ୍ ଛାଡ଼ିବା ପାଇଁ କହିଲେ। ହେଲେ ତା ଉପରକୁ ଆଞ୍ଚ ଆସିଲା, ସିଏ ମିଡ଼ିଆରେ ଏ ଜିନିଷ ପବ୍ଲିଶ କଲା। ସ୍ୱାଧୀନତାର ଅନେକ ବର୍ଷ ପରେ ବି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ ସବୁ ଏଠି ବିପର୍ଯ୍ୟାସ୍ତ ନା। ଏଠି ପହଞ୍ଚି ପାରୁଛି ଆମ୍ବୁଲାନ୍ସ ନା ଅଗ୍ନିଶମ ଗାଡ଼ି। ଖାଲଡିପୋରେ ପରିପୂର୍ଣ୍ଣ ରାସ୍ତା, 5 କିଲୋମିଟର ପାଦରେ ଚାଲିଯିବାକୁ ପଡ଼େ ନିଜ ପଞ୍ଚାୟତକୁ। ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। ଲୋକେ ଏଠି ସିଲେଇ କରି ପେଟ ପୋଷଣ କରୁଥିବା ବେଳେ ଯାତାୟାତର ଅସୁବିଧା ଯୋଗୁଁ ଜମିରେ ଆଦାୟ ହେଉଥିବା ଫସଲ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି ଗାଁ ଲୋକେ। ବର୍ଷାଦିନେ ପଞ୍ଚାୟତବାସୀଙ୍କ ସ୍ଥିତି ସଙ୍ଗୀନ ହୋଇପଡ଼େ। ଗାଁ ବାହାରକୁ ଯିବାକୁ ହେଲେ ପାରିବାକୁ ପଡ଼ିଥାଏ କୁମ୍ଭୀରଝୁଳି ନଦୀ। ରାସ୍ତା ତ ଭଲ ନାହିଁ, ଆଉ ନଦୀ ପଡ଼ୁଛି ବୋଲି ଆଉ ଗାଡ଼ି ଗୁଡ଼ା ସିଆଡ଼େ ଯିବାକୁ ନାହିଁ। ତାପରେ ଆମେ ଚାଲି ଚାଲି ପିଲା ଭଲ ନାହୁନି କାଲି ଧରିକି ଯାଇଥିଲୁ, ଆଉ ଭଲ ହେଇନି ତ ଆଉ ଥରେ ଆଜି ନେବାକୁ ବାଧ୍ୟ ହଉଛୁ ଆଉ। କାମ ପାଇଁ ଏପଟ ନଦୀ ସେପଟ ଦେଖୁନାହାନ୍ତି, ହେଲେ କି କାରଣରୁ କଣ ହଉଛି କିସ ହଉଛି କହିପାରିବୁ ନହେଲେ ଆମେ। ସରକାର ଯୋଜନା ଆସୁଛି ତାଙ୍କ ଘର ତାଙ୍କ ଗାଁ ପାଇଁ, ମେରୁଗୁଡ ପଞ୍ଚାୟତବାସୀ ପାଇଁ ଆସୁଛି, ଆଉ ନଦୀ ଏପଟର ଲୋକ ସବୁ ମରନ୍ତୁ। ସେଇଟା ତ ସେ ରାସ୍ତା ବିଷୟରେ ମୋର ଧ୍ୟାନ ନାହିଁ, ମାନେ ଖବର ପାଇନି। ଯଦି ହେଇଥିବ ଆମେ ବହୁତ ରାସ୍ତା ଏବେ ପ୍ରପୋଜାଲ ଦେଇଛୁ, ଯେତେ ବନ୍ୟାରେ ଆମର ବାତ୍ୟାରେ ଯେଉଁଟା ନଷ୍ଟ ହେଇଥିଲା ତାକୁ ପ୍ରପୋଜାଲ ଦେଇଛୁ, ସେ ଆପ୍ରୁଭ୍ ହେଇକି ଆସିଲେ ଆମେ ତାକୁ କାର୍ଯ୍ୟକାରଣ କରିବୁ। ଆଉ ଆମର ସବୁ ପିଓ ମାନଙ୍କୁ ବି କୁହାଯାଇଛି ଯେଉଁମାନେ ଯେଉଁ ଗାଁରେ ରାସ୍ତା ନାହିଁ କିମ୍ବା ଖରାପ ହେଇଛି ତାକୁ ଏବେ ପୋଲିସ ସଭାରେ ଏନ୍ଆର୍ଜିଏରେ ପ୍ରପୋଜାଲ ଦେବା ପାଇଁ କୁହାଯାଇଛି। ସେଗୁଡ଼ାକ ଏବେ ପ୍ରପୋଜାଲ ଚାଲିଛି ଆମର, ଆମର 20 ତାରିଖରେ ଆମର ସ୍ପେଶିଆଲ ମିଟିଂ ହେଉଛି, ସେମାନେ ଆପ୍ରୁଭ୍ କରିଦେଲେ ଆମେ ତାକୁ କରାଇବୁ, ମୁଁ ସେଇଟା କରାଇଦେବି। ଆଗାମୀ ବିଧାନସଭା ନିର୍ବାଚନରେ ନର୍ଲା ନିର୍ବାଚନ ମଣ୍ଡଳୀ ପାଇଁ ସ୍ଥାନୀୟ ପ୍ରାର୍ଥୀଙ୍କୁ ଲଢ଼େଇ ମଇଦାନରେ ସୁଯୋଗ ଦିଆଗଲେ ନିର୍ବାଚନ ମଣ୍ଡଳୀର ଉନ୍ନତି ହୋଇପାରିବ ବୋଲି ଯୁବ ବିଜେଡି ନେତା ଜିତୁ ମିଶ୍ରଙ୍କ ନେତୃତ୍ୱରେ ଏକ ବାଇକ୍ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡିର ଐତିହାସିକ ବେଲଖଣ୍ଡି ଶୈବପୀଠରେ ପୂଜାର୍ଚ୍ଚନା ପରେ ଶତାଧିକ ଯୁବକ କଲାମୁଣ୍ଡା, ରିଶିଡ଼ା, ଏମ୍ ରାମପୁର, ନର୍ଲା ପର୍ଯ୍ୟନ୍ତ ନର୍ଲା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ବାଇକ୍ରେ ବୁଲି ପଥପ୍ରାନ୍ତ ସଭା ମାଧ୍ୟମରେ ସଚେତନତା ଓ ଶୋଭାଯାତ୍ରା କରିଥିଲେ।
ଆସନ୍ତା ଡିସେମ୍ବର 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ସହରସ୍ଥିତ ଟେଲିକମ୍ ପଡ଼ିଆରେ ସ୍ୱଦେଶୀ ମେଳା ଅନୁଷ୍ଠିତ ହେବ। ଏଥିରେ ଦେଶର ବିଭିନ୍ନ ରାଜ୍ୟରୁ 60ରୁ ଅଧିକ କ୍ଷୁଦ୍ର ଏବଂ ମଧ୍ୟମ ସ୍ୱଦେଶୀ ଉତ୍ପାଦନକାରୀ ଯୋଗଦେଇ ନିଜର ଉତ୍ପାଦ ପ୍ରଦର୍ଶନ ଓ ବିକ୍ରି କରିବେ। ମେଳାର ପ୍ରତିସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହିତ ବୌଦ୍ଧିକ ଆଲୋଚନା, ତର୍କ ବିତର୍କ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତାମାନ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଚାଇବାସା ସୁରକ୍ଷା କ୍ଷେତ୍ରୀୟ ତଥା କୋଇଡ଼ା ଖଣି ଅନ୍ତର୍ଗତ TRB ଲୌହ ଖଣି ମେସର୍ସ ଜିନ୍ଦଲ ଷ୍ଟିଲ୍ ଏବଂ ପାୱାର ଲିମିଟେଡ୍ ପକ୍ଷରୁ ଗତ 26 ନଭେମ୍ବରଠାରୁ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ଏହା 7 ଡିସେମ୍ବର ସୁଦ୍ଧା ଶେଷ ହେବ। ଏନେଇ ଗତକାଲି ଶନିବାର ସୁରକ୍ଷା ଉପରେ ନାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖଣି କର୍ତ୍ତୃପକ୍ଷ ପକ୍ଷରୁ ସୁରକ୍ଷା ନେଇ ଛାତ୍ରଛାତ୍ରୀ, ଶ୍ରମିକ ଓ ଜନସାଧାରଣରେ ପୋଷ୍ଟର, ଡିବେଟ୍, କୁଇଜ୍ ପ୍ରଦର୍ଶନୀ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ରାତି ନର ଖବରରେ ସମୟ ଏବେ ବ୍ରେକ୍ର।